କାଣା କାମ ଧନ୍ଦା କରସ? ଭୁତି ବନି କରସୁଁ ଆଜ୍ଞା, ଏମିତି ମଜୁରୀ ବି ଯାଏସୁଁ, ଆରୁ କ୍ଷେତ ଖଲା ତ ଟିକେ କମ୍ ଅଛେ, ତାହେଲେ ଭୁତି ଭୁତା କରିକରି ଯେହେସୁଁ। ଆରୁ ଘରେ କେତେ ପରିବାର ଅଛନ୍? ପାଞ୍ଚ ପରିବାର। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଦଲ୍ଲିପଡ଼ା ଗାଁକେ ମୋତିରାମ ମାଝିଜୀକେ ପାସ୍ ରହନେ କେ ଲିଏ ଏକ ଠିକ୍ ଠାକ୍ ଘର ନେଇ ହେ। ଇନ୍ଦିରା ଆବାସ ଯୋଜନା କେ ତହତ ହର BPL ପରିବାରକୁ ଏକ ଘର ଦିଏ ଜାନେ କା ପ୍ରାବଧାନ ହେ, ଲେକିନ ଏହାକେ ସ୍ଥାନୀୟ ସରପଞ୍ଚ କି ଲାପରବାହୀ କି ବଜେ ସେ ମୋତିରାମ ମାଝିଜୀ ସମେତ ଏହାକେ କରିବନ 7-8 BPL ପରିବାରକୁ ଘର ଅଭି ବି ନେଇ ମିଲ ସକା ହେ। ଆମେ ଏବେ ତ ଆଜ୍ଞା ଖବର ଖୁବରା ଟେଙ୍ଗରି କରି ଅଛୁଁ ଆଜ୍ଞା, ଖାଙ୍କଡ଼ ଖଙ୍କଡ଼ା ଦେଇକରି ଛୋଟିଆ ଛୋଟିଆ ଖାଙ୍କଡ଼ ମାନେ ଦେଇକରି ଖବର ଘରେ ରହୁଛୁଁ। ଆଚ୍ଛା, ଘର ମିଲୁ ବୋଲିକରି କେବେ ଆବେଦନ କରିଛ? ହଁ କରିଛୁଁ ଆଜ୍ଞା, କରିଥିଲୁ 2009 କରିଥିଲୁ, ସେଟା ଆସ୍ତେ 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 ଆଜି ମିଲ୍ବା କାଲି ମିଲ୍ବା ବୋଲତେ ବୋଲତେ ଆସନ୍ତା ବର୍ଷେ ଆସିଥିଲା, ପଞ୍ଚାୟତରେ ବି ଛପା ହେଇକରି ଥିଲା, ଘର ଘର ବି କହି ବୁଲିଲେ ଅଙ୍କ ତମେ ଘର ପାଇବ, ତୁମର ଘର ଆସିଲା ନ ବୋଲେ ସେ ଘରେ ଏବେ ଆସନ୍ତା ଏବେ ଦେଖୁଛୁ ପ୍ରଥମ ଯେ ଅଲଗା ଲୋକମାନେ ସେଟା ପାଇବାକେ ଯାଇଛନ୍। ତମର ଭଳିଆ ଆର୍ ବି ଘର ପାଇବାର ଲୋକମାନେ ଅଛନ୍? ତମର ଅଛନ୍ ଅଛନ୍ ଆଜ୍ଞା, ଅଛନ୍ ଅଛନ୍, ବାକି ସେ ଗରିବ ଲୋକମାନେ ନେଇ ପାଇକରି ମାନେ ଯାହାର ଘର ଦୁଆର ଇଛନ୍ ଚଲୁଛେ ସେ ଲୋକମାନେ ପାଇଛନ୍। କମଲା ନାୟକ ଗୋଟେ ଅଛି, ଗଣ୍ଡାରାମ ନାୟକ ଗୋଟେ ଅଛି, ସେମାନେ ପୁରା ନିରଳ ଲୋକ, ଏବେ ଆସିକରି ବର୍ତ୍ତମାନ ଚେକ୍ କଲେ ବି ସେମାନେ ପାଇବାର ଯୋଗ୍ୟତା କି ସରକାର ଦେଖିକରି ସେମାନଙ୍କୁ କହିପାରବା। ଇସ୍ ଭିଡ଼ିଓ ଦେଖରେ ସଭି ଦର୍ଶକଙ୍କୁ ସେ ମୁଁ ଅପିଲ କରତା ହୁଁ କି ଆପ ଦଲ୍ଲିପଡ଼ାକେ ସରପଞ୍ଚ ଶ୍ରୀମତୀ ରାଧାରାଣୀ ପାତ୍ରଜୀକୁ ଉନ୍କେ ମୋବାଇଲ ନମ୍ବର 9556615366 ପର ଫୋନ କର ଦବାବ ଡାଲେ, ତାକି ମୋତିରାମ ମାଝିଜୀ ସମେତ ଇସ୍ ଗାଁକେ ଦୁସରେ BPL ପରିବାରଙ୍କୁ ବି ଇନ୍ଦିରା ଆବାସ ଯୋଜନା କେ ତହତ ଏକ ଘର କା ସୁବିଧା ଦି ଯା ସକେ। ମୁଁ ଅଭିଷେକ କୁମାର ଦାସ, ଗାଁ ଦଲ୍ଲିପଡ଼ା, ଜିଲ୍ଲା ନୂଆପଡ଼ା, ଓଡ଼ିଶା ସେ ଇଣ୍ଡିଆ ଅନହଡ଼ କେ ଲିଏ।